ରାହୁଲ ବହୁତ ଛୋଟ ଥିଲାବେଳେ ତାର ମାଙ୍କର ଦେହାନ୍ତ ହେଇଯାଇଥିଲା। ତାର ବାପା ପାଳି ପୋଷି ବଡ଼ କରିଥିଲେ। ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ବହୁତ ନିବିଡ଼ ଥିଲା, ଗୋଟେ ବାପ ପୁଅଠୁ ବି ବଡ଼, ଲାଇକ୍ ଫ୍ରେଣ୍ଡସ୍। ରାହୁଲ ଫୁଟବଲ ଖେଳିବା ପାଇଁ ଯେମିତି ପାଗଳ ଥିଲା, ଆଉ ତାର ବାପା ମଧ୍ୟ 100% ସପୋର୍ଟ କରୁଥିଲେ। ରାହୁଲର ପ୍ରତି ମ୍ୟାଚ୍ ଦେଖିବା ପାଇଁ ଆଉ ଚିୟର ଅପ୍ କରିବା ପାଇଁ ପ୍ରତି ମ୍ୟାଚ୍ରେ ପହଞ୍ଚି ଯାଇଥିଲେ ତାର ବାପା। କିନ୍ତୁ ରାହୁଲ ସାଇଜ୍ରେ ବହୁତ ଛୋଟ ଥିଲା ନିଜର ଏଜ୍ ହିସାବରେ, ସେଥିପାଇଁ ତାକୁ ମେନ୍ ଟିମ୍ରେ ଖେଳା ଯାଉନଥିଲା। ଦିନେ କୋଚ୍ ଦେଖିଲେ ପିଲାଟି ଦିଲ ଜାନ୍ ସେ ପ୍ରାକ୍ଟିସ୍ କରୁଛି, କୋଚ୍ ତାକୁ ମେନ୍ ଟିମ୍ରେ ଜାଗା ଦେଲେ। ଫାଇନାଲି ଦିନେ ପ୍ରାକ୍ଟିସ୍ ମ୍ୟାଚ୍ରେ କୋଚ୍ ଆସି ଗୋଟେ ଚିଠି ଦେଲେ ରାହୁଲକୁ। ତାକୁ ପଢ଼ିକି ଯେମିତି ରାହୁଲର ସବୁ ସ୍ୱପ୍ନ ଧୂଳିସାତ୍ ହେଇଯାଇଥିଲା। ପାଦ ତଳୁ ମାଟି ଖସିଗଲା ପରି ଲାଗିଲା, କାରଣ ଚିଠିରେ ଲେଖା ଥିଲା କି ବାପା ଆଉ ନାହାନ୍ତି। କୋଚ୍ ରାହୁଲକୁ କୁଣ୍ଢେଇ ନେଲେ, କହିଲେ ମୁଁ ତ ସାଥିରେ ଅଛି, ଜମାରୁ ବ୍ୟସ୍ତ ହୁଅନା, ତୁ ମ୍ୟାଚ୍ କଥା ଚିନ୍ତା ନ କରି ବାସ୍ ରେଷ୍ଟ କର, ତୁ ନେକ୍ସଟ ମ୍ୟାଚ୍ ନିଶ୍ଚୟ ଖେଳିବୁ। ଶନିବାରକୁ ମ୍ୟାଚ୍ ଥିଲା ଆଉ ରାହୁଲର ଟିମ୍ ବହୁତ ଖରାପ ପ୍ରଦର୍ଶନ କରୁଥିଲା। କୋଚ୍ ଆଉ ଟିମ୍ ପାଖରେ କୌଣସି ବିକଳ୍ପ ମଧ୍ୟ ନଥିଲା। କୋଚ୍ ଦେଖିଲେ ରାହୁଲ ଟିମ୍ର ରେଷ୍ଟ ରୁମ୍ ଆଡ଼କୁ ଆସୁଛି। ସେ କୋଚ୍କୁ ବିନତି କଲା କି ମୋତେ ଥରେ ଖେଳିବା ପାଇଁ ଚାନ୍ସ ଦିଆଯାଉ। କୋଚ୍କୁ ଆଖିର ଚାନ୍ସ ଦେବାକୁ ପଡ଼ିଲା। ରାହୁଲ ଫିଲ୍ଡକୁ ଆସିବା ପରେ ଯେମିତି ସ୍କୋର ବୋର୍ଡ ଚେଞ୍ଜ ହେଇଯାଇଥିଲା, ଟିମ୍କୁ ଟାଏ କରିଦେଇଥିଲା। ଲାଷ୍ଟ ମିନିଟ୍ରେ ଶେଷ ଗୋଲ୍ ଦେଇ ଟିମ୍କୁ ଜିତାପଟ ଦେଇଥିଲା। ପୁରା ଟିମ୍ ଜୋସ୍ ଆଉ ଖୁସିରେ ଯେମିତି ଝୁମୁଥିଲେ। ପୁରା ଫିଲ୍ଡରେ କେବଳ ଗୋଟିଏ ନାମ ଶୁଭୁଥିଲା, ରାହୁଲ ରାହୁଲ। ଗ୍ରାଉଣ୍ଡରୁ ବାହାରକୁ ଆସିବା ପରେ କୋଚ୍ ପଚାରିଲେ ରାହୁଲକୁ, ଆଜି କ'ଣ ହେଇଯାଇଥିଲା ତୋର? ମାନେ ଯେମିତି ତୋ ଭିତରେ ଯେ କେହି ପଶି ଯାଇଥିଲା। ୟୁ ଆର୍ ଫାଣ୍ଟାଷ୍ଟିକ୍। ରାହୁଲର ଆଖିରେ ଲୁହ ଥିଲା, ଆଉ କୋଚ୍ ଆଡ଼କୁ ଦେଖିଲା, କହିଲା ମୋ ବାପା ଏ ଦୁନିଆରେ ନାହାନ୍ତି। ମୋର ପ୍ରତି ମ୍ୟାଚ୍ ପାଇଁ ସେ ଆସୁଥିଲେ, କିନ୍ତୁ ଆପଣ ଜାଣିଛନ୍ତି ସେ ଦେଖିପାରୁନଥିଲେ, କାରଣ ହି ୱାଜ୍ ବ୍ଲାଇଣ୍ଡ। ଆଜି ପ୍ରଥମ ଥର ମୋ ବାପା ମ୍ୟାଚ୍ ଦେଖୁଥିଲେ, ସେ ପୁଣି ସ୍ୱର୍ଗରେ। ମୁଁ ମୋର ବେଷ୍ଟ ମ୍ୟାଚ୍ ଖେଳିବାକୁ ଚାହୁଁଥିଲି, ଆଣ୍ଡ ଆଇ ଗେଭ୍ ମାଇ ବେଷ୍ଟ। ଅର୍ଥାତ୍ କେତେ ବି ବଡ଼ ହୋଇଯା, ଜଣେ ଲୋକ ଅଛି ଯାହାକୁ ମୁଣ୍ଡ ଉଠେଇକି ଦେଖିବାକୁ ପଡ଼େ, ସେ ହେଉଛନ୍ତି ବାପା। ଫାଦର୍ସ ଡେରେ ମୋର ବାପାଙ୍କୁ ମୋର ହାର୍ଟଲି ନମନ, ଆଣ୍ଡ ଥ୍ୟାଙ୍କସ୍ ଫର୍ ୱାଚିଂ। ରାହୁଲ ବହୁତ ଛୋଟ ଥିଲାବେଳେ ତାର ମାଙ୍କର ଦେହାନ୍ତ ହେଇଯାଇଥିଲା। ତାର ବାପା ପାଳି ପୋଷି ବଡ଼ କରିଥିଲେ।